ମହା ଦୁର୍ନୀତି। ଚାଷୀଙ୍କୁ ଲୁଟ କରି ବିଜେଡି ସଂଗ୍ରହ କରୁଛି ନିର୍ବାଚନ ପାଣ୍ଠି। 500 କୋଟିର ଫାଇଦା ପାଇଁ ବିଜେଡି ସରକାର ମିଲର୍ସ ମାନଙ୍କ ପାଖରେ ବନ୍ଧା ପଡିଥିବାର ସଂକେତ ଅଭିଯୋଗ। ଏପରି ଅଭିଯୋଗ ଆଣି ଆଜି ରାଜ୍ୟ ସରକାରଙ୍କୁ କାଠଗଡ଼ାକୁ ଟାଣିଛନ୍ତି ବିଜେପି କୃଷକ ମୋର୍ଚ୍ଚା ସଭାପତି ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ଆଉ ପ୍ରଦୀପ କହିଛନ୍ତି ମିଲର୍ସଙ୍କ ପ୍ରେମରେ ପଡିଛନ୍ତି ରାଜ୍ୟ ସରକାର। ପ୍ରଦୀପଙ୍କ ଅଭିଯୋଗ, ଚାଷୀଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ମିଳୁନାହିଁ, ମଣ୍ଡିରେ କଟନୀ ଛଟନୀ ଚାଲିଛି, ବସ୍ତା ପିଛା 10-15 କିଲୋ କାଟି ନିଆଯାଉଛି, ଅଖା ଓ ସୁତୁଲି ନାଁରେ ଚାଷୀଙ୍କୁ ଶୋଷଣ କରାଯାଉଛି, ମଣ୍ଡିର ଭିତ୍ତିଭୂମି ନଥିବା ବେଳେ ଅଧିକାଂଶ ଜିଲ୍ଲାରେ ଏଯାଏ ମଣ୍ଡି ଖୋଲିପାରିନାହିଁ, ଟୋକନ ପାଇଥିଲେ ମଧ୍ୟ ଚାଷୀମାନେ ଧାନ ବିକ୍ରି କରିପାରୁନାହାନ୍ତି। କିଏ 1000 ଟଙ୍କାରେ ବାହାରେ ବିକିବା, କାହାର ସେର କିଛି କଟିନି ଛଟିନି ହେବା, ବସ୍ତାର ପଇସା ନେବେ, ପୁରା ସାରା ରାଜ୍ୟରେ 500 କୋଟି ଟଙ୍କା ବିଜୁ ଜନତା ଦଳର ସରକାର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଖର୍ଚ୍ଚା କରବାର ଲାଗି ଓଡ଼ିଶାର ଚାଷୀମାନଙ୍କନୁ ଲୁଟ୍ କରୁଛେ। ଭାରତୀୟ ଜନତା ପାର୍ଟି ତାକେ ତୀବ୍ର ବିରୋଧ କରୁଛେ, ଏବଂ ଅଖାର ଯେନ୍ ପଇସା ମିଲର୍ସ ଲୁଟୁଛେ, କେନ୍ଦ୍ର ସରକାର ପଇସା ଦେଉଛେ, ସେ ପଇସା ଚାଷୀକେ ଫେରସ୍ତ କରୁ, ମିଲର୍ସ ମାନେ ଫେରସ୍ତ କରୁନ୍, ଜିଲ୍ଲା ପ୍ରଶାସନ ସେ ଉପରେ ଓଡ଼ିଶା ସରକାର ପଦକ୍ଷେପ ନଉ, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ମିଲର ମାନଙ୍କ ମଧୁଚନ୍ଦ୍ରିକାରେ ଧାନ କିଣାଯାଉଛି, ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ, ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡିଛି, ଟୋକନ ସମସ୍ୟା ଉତ୍କଟ ରୂପ ଧାରଣ କଲାଣି। ସେପଟେ ଏ ଦୃଶ୍ୟ ହେଉଛି ଦକ୍ଷିଣ ଓଡ଼ିଶାର। ଧାନ ବିକ୍ରିକୁ ନେଇ ଗଜପତିରେ ବଢୁଛି ଚାଷୀ ଅସନ୍ତୋଷ। ଜିଲ୍ଲାର ଗୋଷାଣୀ ବ୍ଲକ ଅନ୍ତର୍ଗତ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ରାସ୍ତାରୋକ କରୁଛନ୍ତି, ଧାନ କିଣାରେ ଦେଖାଦେଇଥିବା ଅବ୍ୟବସ୍ଥାକୁ ନେଇ ଚାଲିଛି ପ୍ରତିବାଦ। ସେ ଗୋଟେ ଗ୍ରୁପ ମାଆକୁ କାହିଁକି ଦିଆଯାଉଛି? ସବୁ ଗ୍ରୁପ ମା ମାନଙ୍କୁ ମିଶାଇକି 4-5ଟାକୁ ଦେଲେନି କାହିଁକି? ଫାଷ୍ଟ ମିଟିଂ କାହିଁକି ଡାକିଲେନି? ତୁଚ୍ଛାବେଳେ ମାସକୁ ଥରେ ମିଟିଂ କଲେ ଡାକୁଥିଲେ, ଏବେ କ'ଣ ପାଇଁ ଡାକିଲେନି? ତାଙ୍କେ ନ ଡାକିକି କାହିଁକି ସେ କାରବାର କଲେ? ଯେତିକି ଜଣ ଗ୍ରୁପ ଅଛନ୍ତି ସେ ଭିତରୁ ଗୋଟେ ଗ୍ରୁପକୁ ହିଁ ଦିଆଗଲା, ତ ଆମେ ମଧ୍ୟ ସେଥିରେ କହିଥିଲୁ ଆମେ ବି ଆପ୍ଲାଏ କରିବୁ, ଆମକୁ ମନା କରିଦିଆଗଲା, ତାଙ୍କୁ ଗୋଟେ ଗ୍ରୁପକୁ ହିଁ ଦିଆଗଲା। କ'ଣ ଆମେ ଯୋଗ୍ୟ ନାହିଁ ସେଥିପାଇଁ ବୋଲିକି? ସେ ଗୋଟେ ଗ୍ରୁପ ହିଁ ଯୋଗ୍ୟ, 120 ଗ୍ରୁପରେ ତାଙ୍କ ଗୋଟେ ଗ୍ରୁପକୁ କୋଉ ହିସାବରେ ସିଲେକ୍ଟ କରାଗଲା? ଆଉ କୋଉ ଗ୍ରୁପକୁ ସିଲେକ୍ଟ କ'ଣ ପାଇଁ କରାଗଲାନି? ଯେତେବେଳେ କରାଗଲାନି ଆମେ ଆମେ ଆବେଦନ କରିବାକୁ ଆମକୁ ମନା କରିଦେଲେ, କ'ଣ ପାଇଁ ମନା କଲେ ପ୍ରଶାସନର? ଏଇଟା କି କୋଉ ପ୍ରକାର ବୁଦ୍ଧି? ଏ ହେଉଛି ଖରସଣ୍ଡା ପଞ୍ଚାୟତ ଖରସଣ୍ଡା ଗ୍ରାମର ଦୃଶ୍ୟ। ଚାଷୀମାନେ ଚାଷ ଆରମ୍ଭରୁ ଯେଉଁ ସବୁ ସମସ୍ୟା ଦେଇ ଗତି କରିଆସୁଛନ୍ତି, ଏବେ ଅମଳ ଧାନକୁ ବିକ୍ରି କରିବାରେ ମଧ୍ୟ ସମସ୍ୟା ଦେଖାଦେଇଛି। ବର୍ଷ ତମାମ କଷ୍ଟ କରି ଚାଷ କରିଥିବା ଚାଷୀ ଅମଳ ଧାନକୁ ସଂଗ୍ରହ କରି ଗୋଟିଏ ସ୍ଥାନରେ ରଖି ଜଗି ରହିଛନ୍ତି। ଧାନକୁ ବିକ୍ରି କରିବା ପାଇଁ ଟୋକନ ଆସିଥିଲେ ମଧ୍ୟ ଧାନକୁ ମଧ୍ୟ ବିକ୍ରି କରିପାରୁନାହାନ୍ତି ଚାଷୀ। ତଥ୍ୟ ଅନୁସାରେ 41 ଜଣଙ୍କ ଟୋକନ ଆସିଗଲାଣି। କିଛି ଚାଷୀମାନଙ୍କର 2 ତାରିଖରୁ ଟୋକନ ଆସିଥିବା ବେଳେ ଆଉ କିଛି ଚାଷୀଙ୍କର 3, 4, 5, 6 ତାରିଖ ମଧ୍ୟରେ ଟୋକନ ଆସିଗଲାଣି, ମଣ୍ଡି ମଧ୍ୟ ଖୋଲାଯାଇଛି, ତଥାପି ଏମାନଙ୍କ ଧାନକୁ ବିକ୍ରି ହୋଇପାରୁନାହିଁ। ଆଉ ଆଗକୁ ପୋଙ୍ଗଲ ପର୍ବ ଥିବା ବେଳେ ଚାଷୀ ଚିନ୍ତାରେ, ସେପଟେ ଏହାର ସୁଯୋଗ ନେଇ ମାତିଛନ୍ତି ଆନ୍ଧ୍ର ଦଲାଲ। ଚାଷୀ ବହୁତ ଦୁଃଖରେ ଅଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଧାନ ବି ବିକ୍ରି ହୋଇପାରୁନି, ଧାନ ସବୁ ନଷ୍ଟ, ଆଣିବା ପାଇଁ ଯଥେଷ୍ଟ ପଇସା ମାଗୁଛନ୍ତି ଗାଡ଼ିବାଲା, ଧାନ କିଣିବା ପାଇଁ କିଏ ଆଗ୍ରହ ନୁହନ୍ତି, ବହୁତ ଅସୁବିଧାରେ ଚାଷୀ ସମ୍ମୁଖୀନ ଅଛି। ମୋର ଏବେ 120-130 ବସ୍ତା ଧାନ କାଟା କରି ରଖିଛି ଆଜ୍ଞା, ତୋଳିକିରି ବଳକା ଉପରେ 60-70 ବସ୍ତା ଧାନ ବିଲରେ ପଡ଼ିଛି ଆଜ୍ଞା, ସେତା ଏବେ ବିଲରେ ପାଣି ପଳି ଆସୁଛି ଆଜ୍ଞା, ଏଇ ସେତାକୁ ଆମେ କ'ଣ କରିବୁ ଆଜ୍ଞା? ସେଠି ଗାଡ଼ି ଗୋଟେ ବସ୍ତାକୁ ଆଣିବାକୁ 150 ଟଙ୍କା 200 ଟଙ୍କା ଖର୍ଚ୍ଚ କଲେ ଆସିବ ରୋଡ଼ ଉପରକୁ। ଗଜପତି ଜିଲ୍ଲାରେ ବହୁତ ତେଲୁଗୁ ସମ୍ପ୍ରଦାୟ ଲୋକ ଅଛନ୍ତି, ତାଙ୍କର ପଙ୍ଗଲଟା ମକର ସଂକ୍ରାନ୍ତି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ମାନେ ସବୁ ଚାଷୀ ଚାହାନ୍ତି ଧାନ ବିକି ଦେଇକି ଆମେ ସେ ପଙ୍ଗଲଟା ମକର ସଂକ୍ରାନ୍ତିଟା କରିବୁ ବୋଲିକି ଚାହାନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅବ୍ୟବସ୍ଥା, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ଅବ୍ୟବସ୍ଥା, ଇନ୍ଏଫିସିଏନ୍ସି ଯୋଗୁଁ ଆଜି କିଏ ବିକି ପାରୁନାହାନ୍ତି, କିଏ ନୂଆ ଲୁଗା ଫୁଗା କିଣିବା କଥା କିଏ କିଣିପାରୁନାହାନ୍ତି, ଏମିତି ଅବସ୍ଥାରେ ଜିଲ୍ଲାଟା ଅଛି। କୃଷି ଓ କୃଷକ ଉନ୍ନତି ପାଇଁ ସରକାର ବାହାସ୍ଫୋଟ ମାରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ। ବରଗଡ଼ରୁ ମନୀଷ ଶର୍ମାଙ୍କ ସହ, ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।